ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ରାଜନୈତିକ ଧକ୍କା। କାରଣ ଟ୍ରମ୍ପଙ୍କ ଉଗ୍ର ସମାଲୋଚକ ଭାବେ ଜଣାଶୁଣା ଜୋହରିନ୍ ମମଦାନି ନ୍ୟୁୟର୍କ ସହରର ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ନ୍ୟୁୟର୍କ ମେୟର ଭାବେ ନିର୍ବାଚିତ ହେବାରେ ମମଦାନି ହେଉଛନ୍ତି ପ୍ରଥମ ମୁସଲିମ ଓ ଭାରତୀୟ ବଂଶୋଦ୍ଭବ। ପ୍ରଖ୍ୟାତ ଭାରତୀୟ ବଂଶୋଦ୍ଭବ ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶିକା ମୀରା ନାୟରଙ୍କ ପୁଅ। ନ୍ୟୁୟର୍କର ନବନିର୍ବାଚିତ ମେୟରଙ୍କୁ ମାତ୍ର 34 ବର୍ଷ। 34 ବର୍ଷ ବୟସରେ ନ୍ୟୁୟର୍କ ନଗରୀର ସର୍ବକନିଷ୍ଠ ମେୟର ହୋଇଛନ୍ତି ମମଦାନି। ନ୍ୟୁୟର୍କ ମେୟର ପଦ ପାଇଁ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଜୋରାନ୍ ମମଦାନିଙ୍କ ମୁକାବିଲା ସ୍ୱାଧୀନ ପ୍ରାର୍ଥୀ ଆଣ୍ଡ୍ରିଉ କୁମୋଙ୍କ ସହ ହୋଇଥିଲା। ଖୁବ୍ ସହଜରେ ମମଦାନି କୁମୋଙ୍କୁ ହରାଇ ମେୟର ନିର୍ବାଚିତ ହୋଇଛନ୍ତି। କୁମୋଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନ ସତ୍ତ୍ୱେ ବାଜି ମାରି ନେଇଛନ୍ତି ଜୋରାନ୍ ମମଦାନି। ନ୍ୟୁୟର୍କ ନଗରୀ ପ୍ରାୟତଃ ଡେମୋକ୍ରାଟିକ୍ ପାର୍ଟିର ଗଡ଼ ବୋଲି ବିବେଚିତ ହୁଏ, କିନ୍ତୁ 2024 ରାଷ୍ଟ୍ରପତି ନିର୍ବାଚନରେ ନ୍ୟୁୟର୍କ ନଗରୀ ଟ୍ରମ୍ପଙ୍କ ରିପବ୍ଲିକାନ୍ ପାର୍ଟି ଆଡ଼କୁ ଢଳିଥିଲା। ଏଥର ମେୟର ନିର୍ବାଚନରେ ଜୋରାନ୍ ଥିଲେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଣ୍ଡ୍ରୁ କୁମୋ ଡେମୋକ୍ରାଟିକ୍ ପ୍ରାଇମେରୀରେ ପରାସ୍ତ ହେଲେ ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ମେୟର ନିର୍ବାଚନ। ସେ ମଧ୍ୟ ଜଣେ ଟ୍ରମ୍ପ ବିରୋଧୀ ଭାବେ ଜଣାଶୁଣା। କିନ୍ତୁ ମମଦାନିଙ୍କୁ ହରାଇବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ କୁମୋଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲେ। କିନ୍ତୁ ମମଦାନିଙ୍କ ବିପୁଳ ବିଜୟ ଟ୍ରମ୍ପଙ୍କ ପାଇଁ ସୃଷ୍ଟି କରିଛି ଲଜ୍ଜାଜନକ ପରିସ୍ଥିତି। ବିଜୟ ହେଲା ପରେ ମମଦାନି ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରଦାର ସମାଲୋଚନା କରିଛନ୍ତି। ଯେଉଁ ସହର ତାଙ୍କୁ ବିଜୟୀ କରିପାରେ ସେ ସହର ପରାସ୍ତ ମଧ୍ୟ କରିପାରେ ବୋଲି କହି ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଛନ୍ତି ନ୍ୟୁୟର୍କର ନବନିର୍ବାଚିତ ମେୟର। ରିପୋର୍ଟ ବିଜନେସ୍ ଟୁଡେ।